କାଳିଆ ମୁଁ କଣ କରିରେ ଫେବୃଆରୀ ମାସର 7 ଦିନ ଗଲା ଭ୍ୟାଲେଣ୍ଟାଇନ୍ ଡେ ଗଲା ମତେ କେହି ଗୋଟେ ପ୍ରପୋଜ କଲେନି ମୁଁ ବି କାହାକୁ ପ୍ରପୋଜ କରିପାରିଲିନି କେହି ମତେ ହଲେଇଲେନି ଖାଲି କିଏ ଚୁଚୁମା ଚୁଚୁମି ହେଲେ ଖାଲି କୁଣ୍ଡେଇ କାଣ୍ଡେଇ ପକେଇଲେ ମୋ ଆଖି ଆଗରେ ଖାଲି ମୋ ମନ ଥାଏ ମୋ ଶିର କରି ଟାଙ୍କ୍ କରି ଉଠୁଥାଏ ମୋ ଛୋଟ ଜିନିଷ ବଡ଼ ହଉଥାଏ ମୁଁ କଣ କରିବି ମୁଁ କହିଲି ଯାହା ତ ହେଲା ଫେବୃଆରୀ ମାସ ଗଲା ମୁଁ ଭଗବାନଙ୍କ କତିକି ଶିବ କତିକି ଯିବି ଜାଗର କରିବି ସମସ୍ତେ ମତେ ଗୋଟେ ଟୋକି ମିଳିବ ମୋର କିଛି ମୁଁ ପୂଜା କରିପାରିଲିନି କି ହଳ ବି କରିପାରିଲିନି ମୁଁ କଣ କରିବି ମୁଁ କଣ ଏମିତି ବେହଳ ହେଇ ରହିବି ଅଛିଣ୍ଡା ହେଇ ରହିବି ମୋ ନାଁ ତ ମୁଁ କଣ କରିବି ହେ ପ୍ରଭୁ ମୁଁ କଣ କରିବି ଏକଥା କିଏ କହୁଛି କହିଲେ ଆମ ଗାଁର ଗୋଟେ ଛିଣ୍ଡା ଆମ ଗାଁରେ ଜଣେ ଅଛି ଛିଣ୍ଡା ସିଏ ତା ଟୋକି ପଟେଇ ପାରୁନାହିଁ ସେ ମୋତେ ଆସି କହିଲା ତୁ ଗୋଟେ ପ୍ଲାନିଂ ଦେ କାଳିଆ ମୁଁ ଗୋଟେ କ'ଣ କରି ଏଇଭଳି ଆକାରରେ ମୋତେ କହିଲା ମୋତେ ଭାରି ନିର୍ଦ୍ଦୟ ଲାଗିଲା ଦେଖ ଟୋକି ଗୋଟେ ପାଇବା ପାଇଁ ସେ କେତେ କ'ଣ ପରିଶ୍ରମ କାନ୍ଦି ପକେଇ ବୋବାଲିଆ ଆଣ୍ଠିଆ ହେଇସାରିଲାଣି ଛନ ଛନ ହେଉଛି ବା ଏଇଟା ଛନ ହେଉଛି ବୟସ ମାସ ସେ କ'ଣ କରିବି ମୁଁ ତା ଦୁଃଖ ଦେଖିକି ମୋତେ ଭାରି କାନ୍ଦ ଲାଗିଲା ମୁଁ କହିଲି ର ଛିଣ୍ଡାର ବ୍ୟସ୍ତ ହନା ନଙ୍ଗଳ ଜମା ତୋର ମୁଣ୍ଡିଆ ହେବନି ତାକୁ ମୁଁ ନିଆଁ ପଚେଇଦେବି ଛାଣରେ ନେଇକି ମୁଁ ନିଜେ ପଚେଇଦେବି ପିଚ୍ କରି ପଚେଇଦେବି ତୁ ବ୍ୟସ୍ତ ହେବନି ତୁ କ'ଣ ସିଏ କ'ଣ ଗୋଟାଏ ଦେ ତୁ ଦିଦିଟା ଚଢ଼ି ପିନ୍ଧା ଆରମ୍ଭ କରୁ ଅଧା ପର୍ଯ୍ୟନ୍ତ ପାକେଇ କତି ଆରମ୍ଭ ତୁ ପଟେଇ ତୁ ବ୍ୟସ୍ତ ହେବନି ତୋତେ ଗୋଟେ କଥା କହୁଛି ଶୁଣ ଦେଖ ତୋ ନାଁ ଫାଷ୍ଟ ହେଲା ଛିଣ୍ଡା ତାକୁ ତୁ ନାଁ ଚେଞ୍ଜ କରିଦେ ତୋ ନାଁ ଆଜିଠୁ ବଣ୍ଟି ରଖିଦେ ହେଲା ଛିଣ୍ଡା ତୁ ଛିଣ୍ଡେଇ ତୁ ଭାବୁ ମୁଁ ଛିଣ୍ଡେଇ ଲଭ୍ କରିବି ସେମାନେ ଭାବୁଥିବେ ତୁ ଛିଣ୍ଡେଇ ଲଭ୍ କରିବୁ କାଳେ ଛାଡ଼ିଦେବୁ କି ଛିଣ୍ଡା ତୋ ନାଁ ଆଜିଠାରୁ ବଣ୍ଟି ରଖ ତୁ ବ୍ୟସ୍ତ ହନା ତୋତେ ଗୋଟେ ପ୍ଲାନିଂ ଦେଉଛି ତୁ ଦେଖିବୁ ଜିଏସ୍ ବେପାର ଥାଏ ହେଲା ଆଜିକାଲି ତ ଟୋକି ଅଧା ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ସିଏ ତ ଅରିଜିନାଲ୍ ପିନ୍ଧୁନାହାନ୍ତି ଚୋରି ଡକାୟତ ଯେଉଁ ସେ ଆଉ ଜିଏସ୍ ବେପାର କ'ଣ ଜିଏସ୍ ପାଦରେ ପାଉଁଜି କାନ ଫୁଲ ନାକ ଫୁଲ ବେକରେ ହାର ମଥାମଣି ନାଇ ଫୁଲ ତା ତଳକୁ ଆଉ ଗୋଟେ ଫୁଲ ଅଛି ମୁଁ କହୁନି ସେଇଭଳିଆ ତୁ ବେପାର କର ସେ ଗୋଟେ ଆଣେ ବାପାକୁ କହିବୁ ବାପା ମୋତେ ଗୋଟେ ଭଲ ବାଇକ୍ଟେ କିଣିଦେବ ବାଇକ୍ରେ ଜିଏସ୍ ବେପାର ତୁ କରିବୁ ନେଇକରି ଯିବୁ ହେଲା ତତେ ଫାଷ୍ଟ ଇନଭେଷ୍ଟ ଟଙ୍କା 20-30 ହଜାର ଦେଖେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ ବୁଝିପାରୁଛୁ ନିଶ୍ଚିତ ତୁ ଦେଖେ ଗୋଟେ ଭଲ ପାଇବା ଜିନିଷ ଚମରେ ତୁ ଚମ ଘଷି ପାରିନି ବୋଲି ତୋର ଏତେ ଉଚ୍ଛନ ହେଉଛି ନା ଚମରେ ଚମ ଘଷିଲା ପରେ ଚମରେ ଚମ ଘଷିବା ପାଇଁ ଲୋକ ଓୟୋ ଫୋୟୋ ପଳାଉଛନ୍ତି ପଳାଉଛନ୍ତି ସେ ତୁ ଆଗେ ନା ହଁ ମୁଁ ସିଏ ବି କହୁଛ ନା ହଁ ମୁଁ କାଳିଆ ଖର୍ଚ୍ଚ କରିବି ବ୍ୟସ୍ତ ନା ଦେଖ ଜିଏସ୍ ବେପାର କଲୁ ଜିଏସ୍ ବେପାର ପ୍ରଥମେ ଇନଭେଷ୍ଟ କରିବାକୁ ପଡ଼ିବ ଦେଖିବୁ ତୁ ପୁରା ଚଏନ୍ ଚିକଣ ହେଇଯିବୁ ପ୍ୟାଣ୍ଟ ସାର୍ଟ ଏମିତି ପିନ୍ଧୁ ଆଜିକାଲି ଯେଉଁ ପ୍ୟାଣ୍ଟ ସବୁ ପିନ୍ଧୁନାହାନ୍ତି ବିଲେଇ ଆମ୍ପୁଡ଼ା ପ୍ୟାଣ୍ଟ ପିମ୍ପୁଡ଼ି ତା ଭିତରେ ପଶି ପାଳୁଆ ମାରିଦେଲେ ସେ ଫୁଟି ଯାଇଥିବ କିଛି ଦେଖାଯାଉଥିବ ଜଙ୍ଘ ଟିକେ ଦେଖାଯାଉଥିବ ଜଙ୍ଘ ତଳେ କ'ଣ ପିନ୍ଧୁ ପ୍ୟାଣ୍ଟ ତଳେ କ'ଣ ପିନ୍ଧୁ ତାକୁ ବି ଦେଖାଯାଉଥିବ ସେଇଭଳିଆ ତୁ ପ୍ୟାଣ୍ଟ ପିନ୍ଧି ହଁ ସେ ପୁରା ଦେଖି ଏଇରେ କ'ଣଟା ପିନ୍ଧିଯିବେ ତା ଭିତରେ ବଢ଼ିଆ ତାକୁ ଦେଖିଲେ ନା ତା ତଳେ କ'ଣ ପିନ୍ଧିଛୁ ତାକୁ ଦେଖିବାକୁ ଇଚ୍ଛା ହେବ ବୁଝିଲୁ ଆଜିକାଲି ସ୍ତ୍ରୀ ଲୋକଙ୍କ ଝିଅ ପିଲାଙ୍କ କଥା କହୁଛି ତୁ ସ୍ତ୍ରୀ ଲୋକଙ୍କ କଥା ଅଧା କଥା ଏବେ ଭାବେନା ଅଧାମାନଙ୍କ କଥା ଅଧା ଦେବେ ବାଧା ନିଶ୍ଚିତ ଦେବେ ତୁ ତାଙ୍କ କଥା ତୁ ଏବେ ଟୋକିମାନଙ୍କ କଥା ତୁ ଏବେ ପିଲାଳିଆ ବୟସ ତୁ ପଞ୍ଚାଳିଆ ବୟସ ହଉଛି କଷି ମାଲ ଧରିବୁ ପୁରା ଚୋଖା କରି କଷିକିରି ପୁରା ଗାଡ଼ି ଦେଇଯିବୁ ପୁରା କିଛି ପୁରା ଭୁଲ ବୋବାଲ କରିଦେଇଯିବୁ ପୁରା ଦେଖ ତୁ କ'ଣ ପୁରା ହିରୋ ଷ୍ଟାଇଲ୍ରେ ଯିବୁ କହିବୁ ଲାଜ ଶରମ ଛାଡ଼ିଦବୁ ପାଉଁଜି ନବ ପାଉଁଜି ହବ ଆଉଜି ଦେବୀ ପାଉଁଜି କାନରେ ନଥ କଳା ଓଠ ଆସ ଦେବ ମୁଁ ଦେବି ତମେ ନବ ମୁଁ ଦେବି ଏଇଭଳି ଆକାରେ ତୁ ଡାକିବୁ ଦବ ପାଉଁଜି ହବ ଆଉଜି ଦେଖ ତତେ ଗୋଟେ ଝିଅଟାଟେ ସେ ଛପ ପକେଇଲେ ତୁ ଭାବିବୁନି ଯେ ଛପରେ ଗଡ଼ା ପଡ଼ା ହବ ସେ ଡାକିବୁନି ପାଉଁଜିକି ଖେଳେଇ ଦେଲୁ ତୋ ଯେଉଁ ଯେତିକି ବେପାର ଏମିତି ପିମ୍ପୁଡ଼ି ଭଳିଆ ଦେଖେ ତୁ ଯେମିତି ଗୋଟେ ମିଠା କି କୁଣ୍ଡରେ ତୁ ସେ ଛାଡ଼େ ତା ଭିତରେ ତୁ ଏମିତି ହବୁନୁ ଅନେଇବୁ ତାଙ୍କୁ ଲକ୍ଷ୍ୟ କରୁଥିବୁ କିଏ କେଉଁଠି କାହାର କ'ଣ ଅଛି କ'ଣ ତୋ ଭିତରେ ତୁ ନିଜେ ଚଏସ୍ କରିବୁ ତା ଭିତରେ ତୁ ପ୍ଲାନିଂ କରିଥିବୁ ମୁଁ ଏଇଟାକୁ ଚାହିଁବି କି କ'ଣ କରିବି ଦେଖ ସେ ତତେ ପାଉଁଜି ମାଗିଲେ ତୁ ସବୁବେଳେ ଟିକେ ନଜର କରିବୁ ଇନଭେଷ୍ଟ କରିବୁ ମାନେ ତୁ ଫାଷ୍ଟ ଇନଭେଷ୍ଟ କରି ନଜର କରିବୁ କିଏ ନେଇକିରି ଏଥିରେ ପୁରେଇଲାଇଁ କିଏ ନେଇକିରି ଏଥିରେ ପୁରେଇଲାଇଁ କିଏ ନେଇକି ଲମ୍ବା ବାଳ ତା ଭିତରେ ପୁରେଇଲାଇଁ ତ ଯେଉଁ ଜିନିଷ ସବୁ ନେଇ ଆଉ କିଏ ନେଇକି ଆ ଭିତରେ ପୁରେଇଲାଇଁ ହେଲା ତା ଭିତରେ ଅନେଇଥିବୁ ନିଶ୍ଚିତ କିଛି ନାହିଁ ତତେ ସେ ନିଅନ୍ତୁ କିଛି ନାହିଁ ତୁ ତ ଟୋକି ପଟେଇବୁ ଯଦି ତୋର ମତଲବ ହେଲେ ଟୋକି ପଟେଇବୁ ହେଲା ତୁ ଯେଉଁ କହୁଛି ତୁ ବେଳେବେଳେ ଭାଇ ସେ ଟୋକିଟା ପଟେ ତୋ ପଛରେ ପୁଣି ଗାଡ଼ି ଘେଁ ବିଡ଼େ ଟଙ୍କା ତୋର ହେଇଯିବ ତୋର ଘିଅ ସବୁବେଳେ ସବୁଆଡ଼େ ଘିଅ ତୋର ହେଇଯିବ
भात घी डाली घी बिड़े बिड़े टंका सबुठ घी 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 हो व्यस्त हेन किसी पाऊँ देखू ता भर तू ता भर कह तो देख मैडम ये पाउंजीटा आपण पूरा भल आपण पाद को आप जो चोखा पादटा है नह किया पाद पतला कागज पाद ओ केड़े सुंदर पादटा है यही पाउंजीटा नियो तू पूरा पिंधे दे पिंधेला भितर तू ता भितर आंगुटा धीरे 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 ऊपर जंघ पर्यंत पड़े तू देखिकी हाउले जिते अने तू तार जंघ खसी जिते सी जापारे तोर टे भाव भाव अच्छी तू ता भर भर एत भर को जीवन सेटा प्राक्टिकाल फास्ट स्टेजटा प्राक्टिकाल तू जानू जे ये मोर है ये मोर निश्चित हम ता भर तू कौन कर दे पाउंजीटा ताको देदेलु 100 टଙ୍କା पाउंजी तो तमें बा मो निज लोक 100 टଙ୍କା 50 टଙ୍କା दे 50 टଙ୍କା देख फास्ट तेते लॉस करिया पड़ो तू कहीं टोकी पटेवा जाए टोकी निश्चित फास्ट तेते लॉस करिया पड़ो तू लॉस कला ही लाभ पाइब चमरे चम घस से ना घस तोर सहीटा बा इच्छा पूरण हम जो कांदी उछन हो व्यस्त हबनु किसी है सब पिंधे देलु देखू आउ तांको भितर भी सी तो 50 टଙ୍କା पाइले सी आउ 8-10 टा डाक ताकू सीना तू 50 टଙ୍କା देलु अन्य जन को तू 50 टଙ୍କା दू 150 कर दू से तोर प्लस हो गला ना सी कह ना ये भाईटा मोर भल भाईटा ता भर तू ता भर तू नंबर तू देखू एमती प्रति गाँव में तू जाई जाई गली गली रे पशि तांको गली रे करी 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 आस केते करिवो आज आ नंबर काली ता न तू टाइम भी दे पारुन ए बेपारटी कर देखबू जदि सक्सेस न हबू ताले तुम तो कह कालिया तू तू गोटे एमतिया उपाय देलु जमी मुझे माड़ खाई आसिल तू देखे भय कर पाउंजी बेपार जी बेनिफिट अच्छी जी टोकी पटेबे अधा भी पटिजी एमती 60 वर्षर बुढ़ी भी तेते पटिजी तू बा नाई देकर आसबू तू टेंशन माने तू गपिया भी तेते समय मिलनी एमती तू बेपार करू एमती तू टोकी पटेबू सी भी तो अनई थे ना से भाई छिंडा भाईटा भल छिंडा छिंडा से कहबू मो ना छिंडा बोली से कह बंटी मो ना बंटी पूरा हीरो मार्का है तू भावुँ तो या करूदी ना हाँ बापा को जाए काली कहबी गाड़ी गोटा तो आनबी पाउंजी बेपार करी टोकी पटेबी खाली टोकी पटेबी चमरे मोर खाली छन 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 हो कहीं टोकी पटेबी यही ना काले बुद्धिटा तोर काम कर तो मुझे 100% काम कर जदि बुद्धि काम न कर तू हाँ जदि बुद्धि काम करगला देख तू आसिक टोकी मान बेले बेले अधा अधा देखिक मत मोर टे ता भर मुझे अटेबी आला देख तू कर तू आगे कर तापर मो कथा टे चिंता कर मोर प्लानिंग देली तू चिंता किसी करूँ दर्शक बंधु ये छतरा कालियार छतरा कथा जदि आगू आहरी किसी शुणा चाहते ये टिके छतरा चैनल को टिके सब्सक्राइब करूँ आ शेयर करूँ आपणकर आशीर्वाद ये भल पाया था मुझे आपको बहुत बहुत भल कथा कहबी बहुत बहुत मजालिया भिडियो भी करके देखेबी निश्चित निश्चित ये छतरा कालियार छतरा कथा टिके शुण टिके छतरा चैनल को टिके सब्सक्राइब कर दियंतु।